ଓଲାଜୁକି ଘରଣୀ ମୋରେ ଲାଜକୁଳି ମାହାରି ତରବରିଆ ଗରାଖ ମୋରେ ସତକୁହା ବେପାରୀ ଗୃହ ସାମ୍ନାରେ ରପିବ ନାହିଁ ବେଲ ତେନ୍ତୁଳି ତାଳ ଘରକୁ ବିପଦ ପଡ଼ି ଜଗି ବସିଥାଏ କାଳ ଦକ୍ଷିଣେ ରପିବ ନିମ୍ବ ଉତ୍ତରେ ରପିଲେ କଦଳୀ ସଜନା ସମୟକୁ ଦେବ କାମ ତୋତେ ଯେ ମାରିଛି ତୁ ତାକୁ ନ ମାର ତାକୁ ମାରୁଥିବ ଆନ ଦେଖୁଥିବ ତୋର ଦୁଇ ନୟନ ଶୁଣୁଥିବ ତୋର କାନ ଆପ୍ ରୁଚୁ ଖାନା ପର ରୁଚି ପେହେନା ନିଜ ରୁଚିରେ ଖାଅ ପର ରୁଚିରେ ପିନ୍ଧ ଚେତିଲା ନାରୀ ସୁଖ ପାଏ ନ ଚେତିଲା ନାରୀ ଦୁଃଖ ପାଏ ଧନ ଦୌଲତ ବଡ଼ପଣ ଏ କଥାଟି ଅଢ଼େଇ ଦିନ।